କୋମାରେ ଉଦଳା ଆୟୁର୍ବେଦିକ ଚିକିତ୍ସାଳୟ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିବାକୁ ବସିଲାଣି ଭୂତକୋଠି। କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା ଡାକ୍ତରଖାନା ନିକଟରେ ଥିବା ପାଠାଗାରର ଏକ ଛୋଟ ଗୃହରେ ଚାଲିଛି ଆୟୁର୍ବେଦିକ ମେଡିକାଲ। ନିଜର ଘର ବୋଲି କିଛି ନାହିଁ, ବିପଦ ସଂକୁଳ ଅବସ୍ଥାରେ ଏହି ଘରେ ଚାଲିଛି ଚିକିତ୍ସାଳୟ। ଦୀର୍ଘ 30 ବର୍ଷ ହେବ ସ୍ଥିତି ଏଭଳି, ବର୍ଷା ହେଲେ ପାଣି ଝରୁଛି। ବହୁ ପୁରାତନ କୋଠା ହୋଇଥିବାରୁ ପାଣି ଝରି ଝରି ଦୁର୍ବଳ ହୋଇଗଲାଣି ଛାତ। ଅନେକ ସମୟରେ ଛାତରୁ କଂକ୍ରିଟ ମଧ୍ୟ ଝଡ଼ୁଛି, ଅନେକ ସ୍ଥାନରେ ଲୁହା ରଡ୍ ଦେଖାଗଲାଣି। କେତେବେଳେ ଯେ ଅଘଟଣ ଘଟିବ ତାହା କହିହେବନି। ଜଣେ ଡାକ୍ତର ଓ ଜଣେ ସ୍ୱାସ୍ଥ୍ୟମିତ୍ର ଓ ଜଣେ ଜଗୁଆଳିଙ୍କୁ ନେଇ ଚାଲିଛି ମେଡିକାଲ। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ କାନରେ ବାଜୁନି। ହଁ, ଏ ବିଷୟରେ ମୁଁ ଉପରକୁ ଲେଖିକି ଆମର ଥ୍ରୀଟି ଏଠିକାର ପ୍ରଶାସନ ସମସ୍ତଙ୍କୁ ଏ ବିଷୟରେ ମୁଁ ଜଣେଇଛି। ନୂଆ ଜାଗା ପାଇଁ ତାଙ୍କର ସାଇଟ୍ ସିଲେକ୍ସନ କମିଟି ଯେଉଁଟା ଚୟନ କରିଛନ୍ତି ସେ ଜାଗାରେ ଏବେ 12 ଗଛ ଅଛି। ସେ ଗଛ କାଟିବା ପାଇଁ ଆମେ ଜଏଣ୍ଟ ଭେରିଫିକେସନ କରି ପଠେଇଛୁ। ତାର ଅର୍ଡ଼ର ଆସିଲେ, କଟିଂ ଅର୍ଡ଼ର ଆସିଲା ପରେ ସେଇ ଜାଗାରେ ନୂଆ ବିଲ୍ଡିଂ ହେବ। ମେଡିକାଲ ଅବସ୍ଥା ତ ଦେଖ, ପାଣି ପଡ଼ୁଛୁ, ଛାତ ଫାଟିକି ଅଛି, କେତେବେଳେ ଖସି ହୁଏ ଆମକୁ ଡର ମାଡ଼ୁଛୁ। ଆମେ ପ୍ରାୟ ବାହାରେ ବସୁଛୁ, କେତେବେଳେ କେମିତି କେତେବେଳେ ପେସେଣ୍ଟ ଆସିଲେ ତଥାପି ଏମିତି ବିପଦର ତଥାପି ରହିଛି ଆଉ। ନାହିଁ ନାହିଁରେ ଚାଲିଛି ଆୟୁର୍ବେଦିକ ମେଡିକାଲ। ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ବହୁ ପୁରାତନ ରୋଗ ବ୍ୟାଧି ଭଲ ହେବାର ନଜିର ରହିଛି, ମାତ୍ର ଏଠାରେ ପୁରାତନ ମେଡିକାଲକୁ କରାଯାଉଛି ଉପେକ୍ଷା। ବିପଦ ସଂକୁଳ ଅବସ୍ଥାରେ ରୋଗୀ ଦେଖୁଛନ୍ତି ଡାକ୍ତର, ମାତ୍ର ପଡ଼ୁନି ପ୍ରଶାସନର ନଜର। ଏପରିକି ବାରମ୍ବାର ଦାବି ପରେ ମେଡିକାଲ ସ୍ଥାନାନ୍ତର କରାଯାଉନି। ଦୀର୍ଘ 3 ବର୍ଷ ଧରି ଆମେ ଡିମାଣ୍ଡ କରି 2 ବର୍ଷ ହେଲା ଆପଣଙ୍କ ତା ଟେଣ୍ଡର ସରିଯାଇଛି, ଟେଣ୍ଡର ସରିଛି, ଜାଗା ଯାହା ହେଇଛି କିନ୍ତୁ ଏ ଡାକ୍ତରଖାନା ବିଲ୍ଡିଂଟିଏ ତିଆରି ହେଇପାରିଲା ନାହିଁ। ଏଥିପାଇଁ ମୁଁ ଭାବୁଛି ଉତ୍ତରଦାୟୀ ଆମେ ସବ୍ କଲେକ୍ଟର ମୁଖ୍ୟତଃ ରହିବା ଉଚିତ, କାହିଁକିନା ସବ୍ କଲେକ୍ଟର ଯଦି ମଥା ନ ଖେଳିବେ କେବେ ଏ କାମ ହେଇପାରିବ ନାହିଁ। ଦାବି ରହିବ ଯେ ପ୍ରଥମେ ଡାକ୍ତରଖାନାର ବିଲ୍ଡିଂ ଯାହା ପ୍ରଭୁ ପୂର୍ବରୁ କହିଥିଲେ ବିଲ୍ଡିଂଟା ହେବା ଦରକାର, କାହିଁକିନା ଛାତ କେତେବେଳେ ଯେ ଗଡ଼ି ପଡ଼ିବ କାହା ଉପରେ କେତେ କାହାର ଜୀବନହାନି ବି ହେଇଯାଇପାରେ। ସରକାର ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଅବହେଳିତ ଅବସ୍ଥାରେ ଏହି ପୁରାତନ ମେଡିକାଲ। ଦୀର୍ଘ 30 ବର୍ଷ ହେଲା ଏକ ଅସ୍ଥାୟୀ ଘର ଭିତରେ, ପାଠାଗାରର ଗୋଟିଏ କୋଠରୀ ଭିତରେ ସୀମିତ ହୋଇ ରହିଛି ଏ ଆୟୁର୍ବେଦିକ ଡାକ୍ତରଖାନା। ଏ ଘର ଯାହାକି ଅସୁବିଧା ଅଛି, ବର୍ତ୍ତମାନ କେବେ ଘର ତିଆରି ହେଉଛି, କେବେ ନୂତନ କୋଠା ତିଆରି ହେଉଛି ତାହା କେବଳ ଦେଖିବାର ବାକି ଅଛି। ଓଦୱାରୁ ସନ୍ତୋଷ ବାଛିନୀ, ଅର୍ଗସ ନ୍ୟୁଜ୍।